ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ନମସ୍କାର। ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ଆମର ଗାଁକୁ ଆସିଥିଲି। ଦେଖନ୍ତୁ, ଆମ ଗାଁର ପ୍ରକୃତରେ ଇନକମ୍ ଏଇ ଟାଇପ୍ର କରିକି ଲୋକମାନେ ପେଟ ପୋଷନ୍ତି। ଆମର ବୃତ୍ତି ହେଲା ଏ ଚାଷବାସ କରିବା। ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର କଞ୍ଚା ଲଙ୍କା ହେଇଛି ଏ ଗଛଟିର। ଏଇରକମ ଲଙ୍କା ଆମର କରାଯାଏ। ଭେରାଇଟି ପ୍ରକାରର ଆମର ପରିବା କରାଯାଏ। ଲଙ୍କା ଦେଖିଲେ, ଏଠି ବି ଦେଖନ୍ତୁ, କେତେ କେତେ ବଡ଼ ସୁନ୍ଦର ସବୁ ବାଇଗଣ ହେଇଛି। ବାଇଗଣ ଭେରାଇଟି ଭେରାଇଟି ରକମର ହେଇଛି ସବୁ ବାଇଗଣ ଆଣ୍ଡ ପନିପରିବା। ଏଠି ସବୁ ଦେଖନ୍ତୁ ଆପଣମାନେ, ବାଇଗଣ ଲଗା ହେଇଛି, ଏପଟର ଲଙ୍କା ଲଗା ହେଇଛି। ଆଉ ଏପଟର ଦେଖନ୍ତୁ, ଆମର ସେଇ ବାଇଗଣ ଗଛ ଲଗା ହେଇଛି, ଛୋଟ ଛୋଟ ହେଇଛି, ପାଣି ବୁହା ହେଇଛି, କିଆରି ବର୍ତ୍ତମାନ ନରମ ଅଛି। ଆଉ ଦେଖନ୍ତୁ କେଡ଼େ ସୁନ୍ଦର। ଆଗକୁ ଆଗକୁ ଯିବା। ଆଗକୁ ଦେଖନ୍ତୁ, ଆମର ମକା ଲଗା ହେଇଛି। ମକା ଦେଖିପାରୁଥିବେ, ଟିକେ ଡିଷ୍ଟାନ୍ସରେ ଅଛି। ଏଠି ଦେଖନ୍ତୁ, ଏଠି ସବୁ ଫେରେ ସେଇ ସେମ୍ ବାଇଗଣ, ବାଇଗଣ ସବୁ ଲଗା ହେଇଛି। ଗଛ ଟିକେ ବଢ଼ି ଆସିଲାଣି। ଏଠି ବର୍ତ୍ତମାନ ପାଇପ୍ ପଡ଼ିଛି, ଦେଖନ୍ତୁ, ପାଣି ବୁହାର କାର୍ଯ୍ୟ ଚାଲିଛି। ଖରା ଆସିଗଲାଣି, ପାଣି ଦରକାର ପଡ଼ୁଛି। ଏଠି ଦେଖନ୍ତୁ, ଏଠି ସବୁ ବାଇଗଣ ଲଗା ହେଇଛି, ମକା, ପିଆଜ ଇତ୍ୟାଦି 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 ଭେରାଇଟି ପ୍ରକାର ଦେଖନ୍ତୁ ଲଗା ହେଇଛି। ଏଠି ଦେଖନ୍ତୁ, ଏ ବାଇଗଣ ଯେ ବୀଜଟା, ଯେ ପୁଆ କୁହନ୍ତି ଆମେ, ସେଟା ବୀଜ ପକେଇଲେ ଯେ ପୁଆଟା ହୁଏ, ସେ ପୁଆ ହେଇ ଚାଲିଛି। ନାଇଁ, ଏଠି ଆକ୍ଚୁଆଲି ବାଇଗଣ ନାହିଁ, ଅଲଗା କିଛି ଅଛି। ମୋତେ ଟିକେ ବିଷୟରେ ଜାନକାରୀ ନାହିଁ, ବାପା କରନ୍ତି ସବୁ। ଏଠି ଦେଖନ୍ତୁ, ବୋଇତ କଖାରୁ ଲଗା ହେଇଛି। ଏଠି ବି ସେଇ ଲଙ୍କା। ଏରକମ ଭେରାଇଟି ଭେରାଇଟି ଆମର ଏଠି ଚାଷ ହେଉଛି। ଆଉ ଆଗରୁ ତ ବହୁତ କିଛି ହେଉଥିଲା, ବର୍ତ୍ତମାନ ଏତେଟା ଆଉ ହେଉନାହିଁ। ଆଉ ଯାହା ଯେମିତି ଈଶ୍ୱରଙ୍କ ଆଶୀର୍ବାଦରୁ ଚାଲିଛି। ରହିଲି, ନେକ୍ସଟ ଭିଡ଼ିଓରେ ରହିଲି। ଜୟ ଜଗନ୍ନାଥ।